ରାଜ୍ୟର ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା କେତେ କାନକାମୁଡ଼ା ଭିଡ଼ିଓ ତ କେତେବେଳେ ଦୁଷ୍ଟ ଭାଷାରେ ଲାଇଭ୍ ଭିଡ଼ିଓ ଏସବୁକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ରାଣୀ ଏଥର ଅନ୍ୟ ଗୋଟିଏ ଘଟଣା ପାଇଁ ଚର୍ଚ୍ଚାରେ। ରାଣୀଙ୍କ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ପ୍ରାଣ ଯାଇଛି। ଦୁର୍ଘଟଣାରେ ରାଣୀ ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ଥମଣି ଫାଟିଯାଇଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଡାଳଖାଇ ଛକ ନିକଟରେ ରାଣୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୋଟିଏ ବାଇକ୍ ସହ ମୁହାଁମୁହିଁ ଧକ୍କା ପରେ ବାଇକ୍ ଚାଳକ ଗୁରୁତର ହୋଇଥିଲେ, ରାଣୀ ଅଳ୍ପକେ ବର୍ତ୍ତିଥିଲେ। ମୃତକ ହେଉଛନ୍ତି ରାଜନଗର ଗାଁର ସୁକାନ୍ତ ବେହେରା। ଗତକାଲି ରାତି ପ୍ରାୟ 10 ସମୟରେ ରାଣୀ ପଣ୍ଡା ବାହାଘର ଭୋଜି ଖାଇ ଯାତ୍ରା କରିବାକୁ ଯାଉଥିବା ବେଳେ ଏହି ଘଟଣା ଘଟିଥିଲା। ଗୁରୁତର ସୁକାନ୍ତକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆମେ ଯେହେତୁ ଆମେ ଛକରେ ଥିଲୁ ଆମ ମୂର୍ତ୍ତି ପାଖରେ, ସେ ଆମ ମୂର୍ତ୍ତି ଅଲଗା ଭସାଣୀ ସେଗୁଡ଼ା ଗଲା। ଆମ ମୂର୍ତ୍ତି ପାଖରୁ ଆମେ ଜଷ୍ଟ ଗଲା ଆସିକି ମୋ ପୁତୁରାକୁ ସେ ବାଡ଼େଇକି କାର ଉପରେ ପଡ଼ିଛି। ରାଣୀ ପଣ୍ଡା ଚାରିପାଖ ବୁଲୁଥିଲା, ଆମକୁ ସେ ଆକ୍ସିଡେଣ୍ଟ ହେଇଛି ଯେଉଁ ପିଲା କିଏ ସୁକା କୁହା ଗଲା ନା ମୁଁ ଜାଣିନି। ତାପରେ ଏଠୁ କହିଲେ, ମୁଁ କହିଲି ଆକ୍ସିଡେଣ୍ଟ ଯେଉଁ ଭାଇ କୁହା ଗଲେ ନା କାର ଉପରେ, ସେତିକି ଦେଖିଲେ ମୋ ପୁତୁରା କାର ଉପରେ ପଡ଼ିଛି। ବହୁତ ସାଙ୍ଘାତିକ ଅବସ୍ଥା, ସେ ଚାରିପଟ ରାଣୀ ପଣ୍ଡା ବୁଲୁଥିଲେ। ସେ ସାଙ୍ଗ ବହୁତ ସ୍ଲୋ ଯାଇଛି, ତାର ସଦାବେଳେ ସ୍ଲୋ ବାଇକ୍ ଚଲା, ଆଉ ରାଣୀ ପଣ୍ଡାର ପ୍ରୋଗ୍ରାମ ଲେଟ୍ ହେବାରୁ ସେ ସ୍ପିଡ଼ରେ ଆସିକି ବାଡ଼େଇଛି। ପଟରେ ଗଲା ଆସିକି ବାଇକ୍ ପଡ଼ିଛି ପଛରେ, ଆମ ଯେଉଁ ସାଙ୍ଗ ସେ ପଡ଼ିଛି କାର ମଝିରେ କାର ଉପରେ, ରାଣୀ ପଣ୍ଡା ଚାରିପାଖ ବୁଲିକି ଫଟୋ ଉଠାଉଛି, ସେତିକି ଦେଖିଛି। ଭୁଲ ଥାଇପାରେ କାର୍ର, କିନ୍ତୁ ବାଇକ୍ ସେ ଏତେ ରେଟ୍ରେ ବାଡ଼େଇଛି ଯେ ବାଇକ୍ ପୁରା ଛେତରା ହେଇଯାଇଛି। ଛେତରା ହେଇଯିବାରୁ ତାପରେ ସେ ଉପରେ ପଡ଼ିଛି, ଆଉ ରାଣୀ ପଣ୍ଡାର ଭୁଲ, ମୁଁ କହୁଛି ରାଣୀ ପଣ୍ଡାର ଭୁଲ ଅଛି, କାର୍ର ଭୁଲ ବହୁତ ଅଛି, ବହୁତ ସ୍ପିଡ଼ ଥିଲା। ଆଉ ଆମେ ପୁତ୍ରକୁ ହରେଇଛୁ ମାନେ ସେ ହରେଇଛନ୍ତି ମାନେ ଆମେ ଛାଡ଼ିଦେବୁ ନା କ'ଣ? ଆମ ପୁତ୍ରକୁ ଆମେ ହରେଇଛୁ ମାନେ ଛାଡ଼ିବୁନି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ରାଣୀ ପଣ୍ଡାକୁ ଛାଡ଼ି ନଥିଲେ। ଆଠଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁର୍ଘଟଣା ପରେ ରାଣୀ ପଣ୍ଡା ଚାରିପଟେ ବୁଲି ଭିଡ଼ିଓ ସୁଟ୍ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପରେ ରାଣୀ ପଣ୍ଡା ଏବଂ ଗାଡ଼ି ଚାଳକଙ୍କୁ ଆଠଡ଼ ଥାନାରେ ଅଟକ ରଖିଥିଲା ପୋଲିସ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ନାଗରିକଙ୍କ ସୁରକ୍ଷା ରାଷ୍ଟ୍ରର ଦାୟିତ୍ୱ, କିଏ କରୁଛି ଲୋକଙ୍କ ସୁରକ୍ଷା ଓ ସମ୍ମାନକୁ ବିପନ୍ନ? ହତ୍ୟା, ରାଜନୀତି, ସିନ୍ଧି ଚୋରି ଓ ବ୍ୟାଙ୍କ ଲୁଟ୍ ଭଳି କିଏ କରୁଛି ଜଘନ୍ୟ ଷଡ଼ଯନ୍ତ୍ର? ସଙ୍ଗବଦ୍ଧ ଆକ୍ରମଣ ବା ଲଭ ସେକ୍ସ ଧୋକା, କାହିଁକି ଆମ ରାଜ୍ୟରେ ବଢ଼ି ଚାଲିଛି ନାବାଳିକା ଅପହରଣ, ଦୁଷ୍କର୍ମ ଓ ହତ୍ୟା? କ'ଣ ପାଇଁ ମହିଳା ବିରୋଧୀ ହିଂସାରେ ସଂସ୍କୃତି ସମ୍ପନ୍ନ ଓଡ଼ିଶା ଭାଙ୍ଗୁଛି ରେକର୍ଡ? କ'ଣ ପାଇଁ କମୁଛି ମାମଲା ତୁଳନାରେ ଦଣ୍ଡବିଧାନର ହାର? ପୋଲିସ ବାହିନୀ ଓ ଥାନା ବାବୁଙ୍କର ନିଷ୍ଠା ଓ ନିରପେକ୍ଷତା ଉପରେ ରହିବ ଆମର ନଜର। ଥାନା ଉପରେ ହେଉନାହିଁ ତ ପ୍ରଭାବଶାଳୀ ରାଜନେତାଙ୍କର କବ୍ଜା? ସାଧାରଣ ଗରିବ ଓ ପୀଡ଼ିତଙ୍କୁ ନ୍ୟାୟ ଦେବା ବଦଳରେ ଅର୍ଥ ଓ କ୍ଷମତା ଆଗରେ ଆଣ୍ଠୁ ମାଡ଼ି ପଡ଼ୁନି ତ ପୋଲିସ? ସାଧାରଣ ଲୋକଙ୍କ ନଜରରେ ଆମେ ଦେଖାଇବୁ ଅପରାଧୀ ଓ ଅପରାଧର ଦୁନିଆ। ଆମର ବିଶେଷ କାର୍ଯ୍ୟକ୍ରମ କ୍ରାଇମ୍ ବକ୍ସରେ ପ୍ରତି ରବିବାର ରାତି 11:30।